ହାଏ ଫ୍ରେଣ୍ଡସ୍, ସ୍ୱାମୀଙ୍କର ଭଲ ପାଇବା ଆଉ ପ୍ରେମ ପାଇବାର ମୂଳ ମନ୍ତ୍ର ତାଙ୍କ ପେଟ କଥା, ମାନେ ତାଙ୍କ ଖାଇବା କଥା ବୁଝ। ତାଙ୍କ ଖାଇବା କଥା ବୁଝିଲେ ତାଙ୍କ ମନ କିଣିପାରିବ। ସେଥିପାଇଁ ମୁଁ ଛେନା ଆଉ ଗୁଡ଼କୁ ଭାଜି ନେଇଛି। ତା ଦେହରେ ଗୁଜୁରାତି ମଧ୍ୟ ପକାଇଛି। ଆପଣ କାଜୁ ପକାଇ ପାରିବେ। ଚାଲନ୍ତୁ, ବିନା ତେଲରେ କିଛି ଖାଦ୍ୟ ବନେଇବା। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ମୁଁ ଅଢ଼େଇ ଗ୍ଲାସ୍ ପାଣି ଦେଇଛି, ଯେଉଁଥିରେ କି ମୁଁ ଅଧ ଗ୍ଲାସ୍ କାଢ଼ି ନେଇଛି। ତାପରେ ଲୁଣ ପକାଇଛି। ଆପଣ ଚାହିଁଲେ ଏଠି ଚାଉଳ ଚୁନା ପକାଇ ପାରିବେ। ମୁଁ ସୁଜି ନେଇଛି। ତାକୁ ଆମେ ଭଲସେ ଜନ୍ତି ଦେବା ବା କିଛି ଜାଗାରେ କୁହନ୍ତି ଖଳିବା କରିବା, ଖଳି କରିଦେବା। ତାପରେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଇଛି ଆକୁ। ଆକୁ କ'ଣ କରିବା? ଯେଉଁ ଗରମ ପାଣି କିଛି କାଢ଼ିଥିଲି, ଯଦି ଆପଣଙ୍କର ଦରକାର ଥାନ୍ତା, ଆପଣଙ୍କ ମାନେ କି ଖଳି ବନେଇବା ବେଳେ ଆଉ ଟିକେ ପକାଇଥାନ୍ତେ, କିନ୍ତୁ କାଢ଼ି ଦେବାଟା ବେଟର୍, ହେଲେ ପାଣିଆ ହେଇଯିବ। ତାକୁ ଆମେ ପକାଇ ଚକୁଡ଼ି ନେବା। ଦେଖନ୍ତୁ, ଚକୁଡ଼ିକୁ ମୁଁ ଏମିତି ଗୁଳା କରିନେଇଛି। ଏବେ ପିଠା ବନେଇବା ପାଇଁ do ଯେଉଁ ପ୍ରସ୍ତୁତ ହେଇଛି, ତାକୁ କ'ଣ କରିବା ଆମେ? ପିଠା ବନେଇବା ପାଇଁ ତା'ର ମଝିରେ ଗୋଟେ ଖାଲ କରିବା, ଯେଉଁଟାକି ଆମେ ପୁର ଦେବା। ପୁର ମଧ୍ୟ ମୁଁ ଭାଜିଛି, ଯେଉଁଟାକି କ'ଣ ପକାଇଛି ଆମମାନଙ୍କର। ଏଇ ଯେଉଁ ପୁର ଭାଜିଛି ମୁଁ, ଛେନା ଆଉ ଗୁଡ଼, ତା ସହିତ ଗୁଜୁରାତି ପକାଇକି ଭାଜି ନେଇଛି। ଆପଣ ଚାହିଁଲେ କାଜୁ ମଧ୍ୟ ପକାଇ ପାରିବେ, ଆପଣଙ୍କ ଟେଷ୍ଟ ହିସାବରେ। ତା ଦେଖନ୍ତୁ, ମୁଁ ଏମିତି ଗୁଲି ଗୁଲି କରିକି ବାହାର କରିଦେଉଛି, କାରଣ ଗୋଲେଇ ଗୋଲେଇ କରି ବାହାରିଲେ ଚାରିଆଡ଼ୁ ସମାନ ଦେଖାଯାଇଥାଏ, ପୁରା ବଲ୍ ପରି ସୁନ୍ଦର ଦେଖାଯିବ। ଦେଖନ୍ତୁ କେମିତି ହେଇଛି। ଏମିତି ମୁଁ ସବୁଯାକ ପିଠା ବନେଇ ନେଇଛି। ଦେଖନ୍ତୁ, ଏହାକୁ ମଧ୍ୟ ଆପଣ ପାଣିରେ ଛାଣି ପାରିବେ, ଫୁଟୁଥିବା ପାଣିରେ। ଆଉ ଉପରେ ଦେଖନ୍ତୁ, ଗୋଟେ କୁକୁଡ଼ା ମୁକୁଡ଼ା ଅଲଗା ପ୍ରକାର ପିଠା ବନେଇଛି। ଏବେ ମୁଁ ଇଟିଲି ଛାଞ୍ଚରେ ପାଣି ଗରମ କରିବି। ତାର ଗୋଟେ ସବା ତଳର ର୍ୟାକ୍ଟା ଦେଇଦେଇକି ସବୁଯାକ ପିଠା ତାପରେ ଲଦି ଦେବି ଧୀରେ ଧୀରେ। ଦେଖନ୍ତୁ, ମୁଁ ଏମିତି ଦେଇଛି ଆଉ ସବା ଉପରେ ସେ କୁକୁଡ଼ ମୁକୁଡ଼ଟା ବି ଦେଇଦେଇଛି, ଯେଉଁଟାକି କାନ ମୋଡ଼ା ଷ୍ଟାଇଲ୍ କରିଛି। ଦେଖନ୍ତୁ, ଏବେ ପିଠା ହେଇଗଲାଣି। ଏହା ତ ନିହାତି 10 ମିନିଟ୍ରୁ ଭିତରେ ଭିତରେ ହେଇଯିବ, 8ରୁ 10 ମିନିଟ୍ ଭିତରେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆ ଭିତରଟା ଦେଖୁଛନ୍ତି, କେତେ ସୁନ୍ଦର ଦେଖାହେଉଛି। ସବୁ ପିଠା ବଢ଼ିଆ ସେ ହେଇଯାଇଛି। କେତେ ବହୁତ, ଦେଖନ୍ତୁ କେମିତି ହେଇଛି। ସେ କୁକୁଡ଼ା ମୁକୁଡ଼ା ପିଠାଟା, ମାନେ କି କାନ ମୋଡ଼ାଟା ମଧ୍ୟ ଭଲସେ ହେଇଯାଇଛି। ଏବେ ମୋ ପତିଦେବ ଖାଉଛନ୍ତି ଗରମ ଗରମ। ଖାଇକି କହିବେ କେମିତି ହେଇଛି। ଆଜ୍ଞା, କେମିତି ହେଇଛି? ଆପଣମାନେ କରନ୍ତୁ।